ଜୟ ଶ୍ରୀ ଜଗନ୍ନାଥ। ମିଶନ ୱେଲ୍ଦି ହେଲ୍ଦି ୱାର୍ଲଡ଼କୁ ସ୍ୱାଗତ। ତ ଆଜି ଗୋଟେ ଟେଷ୍ଟିମୋନି ନେବା। ତ ପେସେଣ୍ଟ ଆମର କହୁଛନ୍ତି, ଆଜ୍ଞା, ଆମେ ପ୍ରଡ଼କ୍ଟ ୟୁଜ୍ କରୁଛୁ, ଆମକୁ ରେଜଲ୍ଟ ଆସୁନି କାହିଁକି? ତ ଆଜି ଗୋଟେ ସେଇ ଟେଷ୍ଟିମୋନି ନେବା ଯେ କି 2 ଇୟର୍ସ ହେଲା ଆମର ପ୍ରଡ଼କ୍ଟ ୟୁଜ୍ କରୁଥିଲେ, କିନ୍ତୁ ସେ ପ୍ରିଭେନ୍ସନ୍ ହିସାବରେ ନେଇଥିଲେ। ସେତେବେଳେ କୌଣସି ଡିଜିଜ୍ ନଥିଲା। ତ ନେଇଥିଲେ ସତ, କିନ୍ତୁ ପ୍ରପରଲି ୟୁଜ୍ କରିପାରୁନଥିଲେ, ୟୁଜ୍ କରୁନଥିଲେ। ପ୍ରୋବ୍ଲେମ୍ ତ କିଛି ନଥିଲା ନା, ତ ୟୁଜ୍ କାହିଁ କରିବେ? ୟୁଜ୍ କରୁନଥିଲେ। ତ ମଝିରେ 2-3 month, 3 months ତଳେ ହେବ ମୋତେ କଲ୍ କରିଥିଲେ। 3 ମନ୍ଥସ୍ ତଳେ କଲ୍ କରିଥିଲେ, ଡାଇବେଟିସ୍ ବାହାରି ପାରିଛି, କୋଲେଷ୍ଟ୍ରଲ୍ ବାହାରି ପଡ଼ିଛି। ତ ସେତେବେଳେ ଆମ ପ୍ରଡ଼କ୍ଟ ମନେ ପଡ଼ିଲା। ତ ମୋର କହିବା କଥା ଯେ ତ ଆମେ କହୁଛୁ ଯେ ଆକ୍ଚୁଆଲି ପ୍ରଡ଼କ୍ଟ ହେଉଛି ଆପଣ ପ୍ରିଭେନ୍ସନ୍ ପାଇଁ। ତ କେମିତି ଆମେ ପ୍ରଡ଼କ୍ଟ ୟୁଜ୍ କରିବା, କମିଂ ଡେଜ୍ରେ ଆମେ କୌଣସି ପ୍ରକାର ଡିଜିଜ୍ ହେବନି, ସେଇ ଜିନିଷଟା ଆମେ କହୁଛୁ। ତ ଯଦି ପେସେଣ୍ଟ ଆମର 15 ବର୍ଷ, 20 ବର୍ଷର ପେସେଣ୍ଟ ଭଲ ହେଇଯାଉଛନ୍ତି, କିଏ ଆପଣଙ୍କର 15 ଦିନରେ ଭଲ ହେଉଛି, କିଏ ମାସରେ ଭଲ ହେଉଛି, କିଏ 3 ମାସରେ ଭଲ ହେଉଛି, ତ ଏମିତି ଭାଇଙ୍କ ମୁହଁରୁ ଶୁଣିବା ଯେ ଆକ୍ଚୁଆଲି କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ସଫର ହେଉଥିଲେ, କେମିତି ଆମ ପ୍ରଡ଼କ୍ଟ 100% ୟୁଜ୍ କଲା ପରେ ସେ ରେଜଲ୍ଟ ଆସିଲା। ଟିକେ ନାଁଟା କହିବେ, ପରିଚୟ ଦେବେ। ରଶ୍ମି ରଞ୍ଜନ ଦାସ, ଇଟାମାଟି। ଆଚ୍ଛା, କ'ଣ ପ୍ରୋବ୍ଲେମ୍ ଥିଲା କୁହନ୍ତୁ। ପ୍ରୋବ୍ଲେମ୍ ଆମ ପ୍ରଡ଼କ୍ଟ କେବେ ନେଲେ, ୟୁଜ୍ କରୁଛନ୍ତି କେବେଠୁ? ଏଇ 3 ମାସ ହେଲା। ଏବେ କଣ୍ଟିନ୍ୟୁ 3 ମାସ? କଣ୍ଟିନ୍ୟୁ 2-3 ମାସ ହେଲା ୟୁଜ୍ କିନ୍ତୁ କରୁଛି। ପ୍ରଡ଼କ୍ଟ କିଣିବାର 2 ଇୟର୍ସ? 2 ବର୍ଷ ହେଇଗଲାଣି। ଆଚ୍ଛା, ପ୍ରଥମ ଦେଖାରେ, ପ୍ରଥମ ଡେମୋରେ ଆମର ପ୍ରଡ଼କ୍ଟ ସେଲ୍ ହେଇଥିଲା। ଆଉ ସେ କୋଶ୍ଚିନ୍ ବି କରିନଥିଲା କି କାହିଁକି ନେବି, କ'ଣ ପାଇଁ ନେବି। ବାସ୍, ଭଲ ଲାଗିଲା, ପ୍ରଡ଼କ୍ଟ ନେଇଗଲେ। ଆଜ୍ଞା। ବଟ୍ କ'ଣ ହେଉଥିଲା, ୟୁଜ୍ କାହିଁ ହେଉନଥିଲା? ୟୁଜ୍ ତ କଲେ କିଛି ତ ଲାଗୁନଥିଲା, କିଛି ଜଣା ଜଣା ପଡୁନଥିଲା। ପଡ଼ୁନଥିଲା। ଆଚ୍ଛା, 3 ମନ୍ଥସ୍ ବ୍ୟାକ୍ ଯେତେବେଳେ କଲ୍ କରିଥିଲେ, କ'ଣ ଅସୁବିଧା ହେଇଥିଲା କଲ୍ କରିଥିଲେ? କୋଲେଷ୍ଟ୍ରଲ୍ ବଢ଼ି ଯାଇଥିଲା ଆଉ ଡାଇବେଟିସ୍ ବଢ଼ି ଯାଇଥିଲା। ବଢ଼ିଯାଇଥିଲା। ତାପରେ କଣ୍ଟିନ୍ୟୁ କରିବା ସକାଶେ ତା ଏବେ ବ୍ରାସଲେଟ୍ ପିନ୍ଧା ହେଉଛି ବା ଆମର ବ୍ରେସଲେଟ୍ ପାଣି କି ପିଆ ପାଣି ହେଉଛି? ପିଆ ହେଉଛି 2-3 ଲିଟର। ଆଚ୍ଛା, ଯୋଉ ଡେଲି। ଡାଇଟ୍ ମୁଁ କହିଥିଲି, ସେ ଡାଇଟ୍କୁ ଫଲୋ କରାହେଉଛି? ଫଲୋ କରାହେଉଛି, ଚାଲିଛି ରେଗୁଲାର। ଆଚ୍ଛା, ବର୍ତ୍ତମାନ ଏବେ ଆଉ ମେଡ଼ିସିନ ତ ମଝିରେ କ'ଣ ଷ୍ଟାର୍ଟ କରିଥିଲେ, ବର୍ତ୍ତମାନ ମେଡ଼ିସିନ ଆଉ ମଝିରେ ମାସେ ଖଣ୍ଡେ ଖିଆ ହେଇଛି, ତାପରେ ବନ୍ଦ ହେଇଯାଇଛି। ଆଚ୍ଛା, ଏବେ ଆଉ କିଛି ଅସୁବିଧା ନାହିଁ, ନାଇଁ? ନା। ଆଚ୍ଛା, କୋଲେଷ୍ଟ୍ରଲ୍ ଏବେ ଅଛି? ନର୍ମାଲ ହେଇଯାଇଛି। ନର୍ମାଲ ହେଇଯାଇଛି। ଆଚ୍ଛା, ଆଉ କ'ଣ? ବର୍ତ୍ତମାନ ୱେଟ୍ ତ ଆଗରୁ ଅଧିକ ୱେଟ୍ ଥିଲା? ତ ଆଗରୁ ଅଧିକ ଥିଲା, ଏବେ ଯାହା ବି 5-7 କିଲୋ ପାଞ୍ଚ କମିଛି। 7 କେଜି କମିଯାଇଛି, ନାଇଁ କି? ଆଚ୍ଛା, ତ ମୋର କହିବା କଥା, ବର୍ତ୍ତମାନ ଆକ୍ଚୁଆଲି ପ୍ରଡ଼କ୍ଟ ବର୍ତ୍ତମାନ ଦୁଇ ଜଣଙ୍କ ପାଇଁ ଦିଆହେଇଥିଲା, କାରଣ ଫ୍ୟାମିଲି ପ୍ୟାକ୍ ଦିଆହେଇଥିଲା। କିନ୍ତୁ ମ୍ୟାଡ଼ାମ୍ ଆଜି ପର୍ଯ୍ୟନ୍ତ ଯେହେତୁ କିଣିବା ଲୋକ, ତ ସିଏ ବିଶ୍ୱାସ କରିନି କରିନି ନା, ସିଏ କାହିଁକି ବିଶ୍ୱାସ କରିଛି? ତ ଡେମୋ ଦେଖିନାହାନ୍ତି। ତ ଜିନିଷ ହେଉଛି କ'ଣ, ନେକ୍ସଟ ଟେଷ୍ଟିମୋନି ଆମେ ନେବୁ ପୁଣି। ତ ମ୍ୟାଡ଼ାମ୍ଙ୍କର ଆଜିକା ଡେଟ୍ରେ ବହୁତ କୋଶ୍ଚିନ୍ ଆସୁଛି, ସାର୍, ଆମର ଫ୍ୟାଟ୍ ରିଲେଟେଡ଼୍ ସବୁ ଆପଣଙ୍କର ରହୁଛି, ତ ଆମର ୱେଟ୍ ଲସ୍ କାହିଁକି ହେଉନି ବଡ଼ିରେ? ତ ୱେଟ୍ ଲସ୍ର ପ୍ରୋସେସ୍ ସିରିଜ୍ ଆମେ ଆଗକୁ ନେଇକି ଆସିବୁ। ତ କେମିତି ଆପଣଙ୍କର ୱେଟ୍ ଲସ୍ ହେଉଛି କି ନାହିଁ ନ୍ୟାଚୁରାଲ୍ ୱେରେ, ସେ ଜିନିଷଟା ଆମେ ଦେଖିବା। ଜୟ ଶ୍ରୀ ଜଗନ୍ନାଥ।